ସମସ୍ତଙ୍କୁ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ପ୍ରିୟ ବନ୍ଧୁଗଣ ଆଜି ଆମ୍ଭେମାନେ ପୁନରୁତ୍ଥାନର ଆଶୀର୍ବାଦ ବିଷୟରେ ଅଧ୍ୟୟନ କରିବା ଯିଶୁ ପୁନରୁତ୍ଥାନ ଓ ଜୀବନ ଅଟନ୍ତି ଏହି ବିଷୟରେ ଆଜି ଆମ୍ଭେମାନେ ଅଧ୍ୟୟନ କରିବା ଯୀଶୁଙ୍କ ପୁନରୁତ୍ଥାନ ଦ୍ୱାରା ଆମ୍ଭେମାନେ ଧାର୍ମିକ ଗଣିତ ହୋଇଅଛୁ ଏହି ବିଷୟରେ ମଧ୍ୟ ଆଜି ଆମ୍ଭେମାନେ ଅଧ୍ୟୟନ କରିବା ଯୀଶୁଙ୍କ ପୁନରୁତ୍ଥାନ ଦ୍ୱାରା ଆମ୍ଭେମାନେ ଜୀବନଦାୟକ ଭରସା ପ୍ରାପ୍ତ ହୋଇଅଛୁ ଯୀଶୁଙ୍କ ପୁନରୁତ୍ଥାନ ହୋଇଥିବାରୁ ବିଶ୍ୱାସୀଗଣ ମଧ୍ୟ ପୁନରୁତ୍ଥାନ ପ୍ରାପ୍ତ ହେବେ ପ୍ରିୟ ବନ୍ଧୁଗଣ ଆଜି ଆମ୍ଭେମାନେ ଏଇ ଚାରୋଟି ବିଷୟ ନେଇକି ବାଇବଲ ଅଧ୍ୟୟନ କରିବା ଯୀଶୁ ତାଙ୍କୁ କହିଲେ ମୁଁ ପୁନରୁତ୍ଥାନ ଓ ଜୀବନ ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ ସେ କଦାପି କେବେହେଁ ମରିବ ନାହିଁ ଏହା କ'ଣ ବିଶ୍ୱାସ କରୁଅଛ ଜହନ ଅଧ୍ୟାୟ ଏଗାର ପଚିଶ ଛବିଶ ପଦ ପ୍ରିୟ ବନ୍ଧୁଗଣ ଏଠାରେ ଆମ୍ଭେମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ଓ ଜୀବନ ଟନ୍ତି ଯୀଶୁଖ୍ରୀଷ୍ଟ ପୁନରୁଥାନ ଓ ଜୀବନ ଅଟନ୍ତି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ ପ୍ରିୟ ବନ୍ଧୁଗଣ ଯଦ୍ୟପି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜହନ ଅଧ୍ୟାୟ ଏଗାର ପର୍ବରେ ଶାରୀରିକ ଭାବରେ ଲାଜାରକୁ ଉତ୍ଥାପିତ କରିଥିଲେ ବା ମୃତ୍ୟୁରୁ ଉଠାଇଥିଲେ ତଥାପି ଏହି ବାକ୍ୟରେ ଆତ୍ମିକ ବିଷୟ ମଧ୍ୟ ରହିଅଛି ଏଠାରେ ଯୀଶୁ ଏହା କହୁନାହାନ୍ତି ଯେ ଆମ୍ଭେମାନେ ଶାରୀରିକ ଭାବରେ ମୃତ୍ୟୁବରଣ କରିବା ନାହିଁ ଆମ୍ଭେମାନେ ଶାରୀରିକ ଭାବରେ ମୃତ୍ୟୁବରଣ କରିବା କିନ୍ତୁ ମୃତ୍ୟୁବରଣ କରିବା ପରେ ଯୀଶୁ ଯେ ପୁନରୁଥାନ ଅଟନ୍ତି ସେଥି ନିମନ୍ତେ ଆମ୍ଭେମାନେ ମଧ୍ୟ ପୁନରୁତ୍ଥାନ ପ୍ରାପ୍ତ ହେବା ସେଥିପାଇଁ ଯିଶୁ କହିଲେ ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ ଖ୍ରୀଷ୍ଟମର ପ୍ରିୟ ଭାଇ ଭଉଣୀମାନେ ଜହନ ଅଧ୍ୟାୟ ଏଗାର ପର୍ବରେ ଯୀଶୁ ଯେ ଈଶ୍ୱର ଅଟନ୍ତି ଏହା ପ୍ରମାଣିତ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଲାଜାରଙ୍କୁ ମୃତ୍ୟୁରୁ ଉଠାଇଥିଲେ ବର୍ତ୍ତମାନ ଆସନ୍ତୁ ଯୀଶୁଙ୍କ ପୁନରୁତ୍ଥାନ ଦ୍ୱାରା ଆମ୍ଭେମାନେ କି ଆଶୀର୍ବାଦ ପାଇଅଛୁ ଏହି ବିଷୟରେ ଆମ୍ଭେମାନେ ଅଧ୍ୟୟନ କରିବା ଯୀଶୁଙ୍କ ପୁନରୁତ୍ଥାନ ଦ୍ୱାରା ଆମ୍ଭେମାନେ ଧାର୍ମିକ ଗଣିତ ହୋଇଅଛୁ ରୁମିଅ ଅଧ୍ୟାୟ ଚାରି ଚବିଶ ପଚିଶପଦ ମାତ୍ର ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ଲେଖା ହୋଇଅଛି କାରଣ ଯେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କଲେ ତାହାଙ୍କଠାରେ ବିଶ୍ୱାସ କରୁଅଛୁ ଯେ ଆମ୍ଭେମାନେ ଆମ୍ଭମାନଙ୍କ ପକ୍ଷରେ ମଧ୍ୟ ତାହା ଗଣିତ ହେବ ପଚିସ୍ପଦ ସେହି ଯିଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ ପ୍ରିୟ ବନ୍ଧୁଗଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ଅପରାଧ ନିମନ୍ତେ ବା ଆମ୍ଭମାନଙ୍କ ଅପରାଧକୁ କ୍ଷମା କରିବା ନିମନ୍ତେ ସମର୍ପିତ ହେଲେ ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ ପ୍ରିୟ ବନ୍ଧୁଗଣ ଏଠାରେ ଆମ୍ଭେମାନେ ଦେଖୁଅଛୁ ଯଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ଵାରା ଆମ୍ଭେମାନେ ଧାର୍ମିକ ଗଣିତ ହୋଇଅଛୁ ଯୀଶୁଙ୍କ ପୁନରୁଥାନ ଦ୍ଵାରା ଆମ୍ଭେମାନେ ଜୀବନ ଦାୟକ ଭରସା ପ୍ରାପ୍ତ ହୋଇଅଛୁ ପ୍ରଥମ ପିତର ଅଧ୍ୟାୟ ଏକ ତିନି ଚାରି ପଦ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ପିତା ଧନ୍ୟ ସେ ମୃତମାନଙ୍କ ମଧ୍ୟରୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ ଅର୍ଥାତ୍ ଯେଉଁ ଅକ୍ଷୟ ଅକଳଙ୍କିତ ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି ପ୍ରିୟ ବନ୍ଧୁଗଣ ଯୀଶୁଙ୍କ ପୁନରୁତ୍ଥାନ ଦ୍ୱାରା ଆମ୍ଭେମାନେ ଜୀବନଦାୟକ ଭରସା ପ୍ରାପ୍ତ ହୋଇଅଛୁ ବା ନୂତନ ଆଶା ପ୍ରାପ୍ତ ହୋଇଅଛୁ ଯୀଶୁଙ୍କର ପୁନରୁତ୍ଥାନ ହୋଇଥିବାରୁ ବିଶ୍ୱାସ ଗଣ ମଧ୍ୟ ପୁନରୁତ୍ଥାନ ହେବେ ପ୍ରିୟ ବନ୍ଧୁଗଣ ଝିଅମାନେ ଯୀଶୁଙ୍କୁ ନିଜର ପରିତାଣକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି ସେମାନେ ମଧ୍ୟ ପୁନରୁତ୍ଥାନ ହେବେ ଦ୍ୱିତୀୟ କରନ୍ତୀୟ ଅଧ୍ୟାୟ ଚାରି ଚଉଦ ପଦ କାରଣ ଆମ୍ଭେମାନେ ଜାଣୁ ପ୍ରଭୁ ଯୀଶୁଙ୍କୁ ଯେ ଉଠାଇଲେ ସେ ଆମ୍ଭମାନଙ୍କୁ ମଧ୍ୟ ଯୀଶୁଙ୍କ ସହିତ ଉଠାଇବେ ଓ ତାହାଙ୍କ ଛାମୁରେ ତୁମ୍ଭମାନଙ୍କ ସହିତ ଉପସ୍ଥିତ କରିବେ ପ୍ରିୟ ବନ୍ଧୁକଣ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଣଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ ଆମ୍ଭେମାନେ ଯେ ଯୀଶୁଙ୍କୁ ବିଶ୍ୱାସ କରିଅଛୁ ଯିଶୁଙ୍କୁ ପରିତାଣ କର୍ତ୍ତା ରୂପେ ଗ୍ରହଣ କରିଅଛୁ ଆମ୍ଭେମାନେ ମଧ୍ୟ ପୁନରୁତ୍ଥାନ ହେବା ଆମ୍ଭମାନଙ୍କୁ ମଧ୍ୟ ଈଶ୍ୱର ପୁନରୁତ୍ଥାନ କରିବେ ପ୍ରିୟ ବନ୍ଧୁଗଣ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଜନ୍ମ ହୋଇଥିଲେ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ପାପ ନିମନ୍ତେ କାଲବରୀ କ୍ରୁଶରେ ମୃତ୍ୟୁବରଣ କରିଥିଲେ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ପୁନରୁତ୍ଥାନ ହୋଇଅଛନ୍ତି ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହୋଇଥିବାରୁ ଆମ୍ଭେମାନେ ଧାର୍ମିକ ଗଣିତ ହୋଇଅଛୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହୋଇଥିବାରୁ ଆମ୍ଭେମାନେ ଜୀବନଦାୟକ ଭରସା ପ୍ରାପ୍ତ ହୋଇଅଛୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହୋଇଥିବାରୁ ଆମ୍ଭେମାନେ ମଧ୍ୟ ପୁନରୁତ୍ଥାନ ହେବା ପ୍ରିୟ ବନ୍ଧୁଗଣ ଯୀଶୁ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି ଯୀଶୁଖ୍ରୀଷ୍ଟ ଈଶ୍ୱର ଅଟନ୍ତି ଯୀଶୁ ଖ୍ରୀଷ୍ଟ ପରିଚାଣ କର୍ତ୍ତା ଅଟନ୍ତି ଆଜିର ଏହି ବାକ୍ୟ ଦ୍ଵାରା ଈଶ୍ୱର ଆମ୍ଭୀମାନଙ୍କୁ ଆଶୀର୍ବାଦ କରନ୍ତୁ